ପିଲାମାନେ ଆଜି ଆମେ ପଢିବା all things bright and beautiful ପିଲାମାନେ ଆଜି ଆମେ ପଢିବା ଦଶମ ଶ୍ରେଣୀର ଇଂଲିଶ all things bright and beautiful। ଲେଖକ କିଏ? C.S. ଆଲେକ୍ଜାଣ୍ଡାର। Sit. ଲେଖାହେଇଛି କଣ? All things bright and beautiful, all creators great and small, all things wise and wonderful, and the Lord God made them all। ତ ଏହାର ଫାର୍ଷ୍ଟ ଲାଇନର ଅର୍ଥ ହେଉଛି ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ଓ ସେକେଣ୍ଡ ହେଉଛି ସବୁ ପ୍ରାଣୀ ମହାନ ଏବଂ ଛୋଟ। ଛୋଟ ମାନେ ଏଠି ଅଛି ଛୋଟ ଛୋଟ, ଆଉ କ୍ରିଏଟର୍ସ ଅର୍ଥ ଏଠି ଜୀବ ବା ପ୍ରାଣୀ। ତାପର ଲାଇନର ହଉଛି ସବୁ ଜିନିଷ ୱାଇଜ, ସବୁ ଜିନିଷ ଓ ଚମତ୍କାର। ଲାଷ୍ଟ ଅର୍ଥ ହେଉଛି ଭଗବାନ ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ବା ଏହି ସବୁ ଜିନିଷକୁ ସେ ଭଗବାନ ହିଁ ତିଆରି କରିଛନ୍ତି। ତାର ପୁରାଟା ଅର୍ଥ ମୁଁ କହିଦଉଛି ଓଡ଼ିଆର। ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ସବୁ ପ୍ରାଣୀ ମହାନ ଏବଂ ଛୋଟ, ସବୁ ଜିନିଷ ଜ୍ଞାନୀ ଓ ଚମତ୍କାର, ଭଗବାନ ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେକେଣ୍ଡ ପାରାଗ୍ରାଫକୁ ଆସିବା। ସେକେଣ୍ଡ ପାରାଗ୍ରାଫକୁ ଆସିବା। Easily flower that opens, is bird that sings, he made their glowing colors, he made their tiny wings। ଏର ଅର୍ଥ ହେଲା, ଫାର୍ଷ୍ଟ ଲାଇନର ଅର୍ଥ ହେଲା ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯାହା ଫୁଟେ। ସେକେଣ୍ଡ ଲାଇନର ହେଲା ପ୍ରତ୍ୟେକ ଛୋଟ ପକ୍ଷୀ ଯାହା ଗାଆନ୍ତି ବା ଗୀତ ଗାଆନ୍ତି। ଥାର୍ଡଟା ହେଲା he made their glowing colors, ଅର୍ଥ ହେଲା ସେ ସେମାନଙ୍କର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି। ଲାଷ୍ଟଟା ହେଲା he made their tiny wings, ସେ ଭଗବାନଙ୍କର ଛୋଟ ଡେଣା ବି ତିଆରି କରିପାରିଛନ୍ତି। ପୁରାଟା ହେଲା ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯାହା ଫୁଟେ, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯାହା ଗୀତ ଗାଆନ୍ତି, ସେ ସେମାନଙ୍କର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି, ସେ ସେମାନଙ୍କର ଛୋଟ ଡେଣା ବି ତିଆରି କରିପାରିଛନ୍ତି।
तापर पैराग्राफ को आसीबा 30 हां the purple headed mountain, the river running by. Sorry, এটা মক্কা এলা আদর করে দিচ্ছি। The river running by, the sunset and the morning, the brightness of the sky. ଏର ଅର୍ଥ ହେଲା ବାଇଗଣୀ ରଙ୍ଗର ପର୍ବତ, ତାପରେ ରହିଲା ନଦୀ ଯାହା ଦ୍ୱାରା ପ୍ରବାହିତ ହୁଏ, the sunset and the morning ଏର ଅର୍ଥ ହେଲା ସୂର୍ଯ୍ୟାସ୍ତ ଓ ସକାଳରେ, the brightnesses of the sky ଏର ଅର୍ଥ ହେଲା ତାହା ଆକାଶକୁ ଉଜ୍ଜ୍ୱଳ କରିଥାଏ। तापर पैराग्राफ को आसीबा the cold winds in the the cold wind in the winter, the pleasant summer sun, the ripe fruit in the garden, he made them one. ତାର ଅର୍ଥ ହେଲା ଶୀତ ଦିନର ଥଣ୍ଡା ପବନ, ଗ୍ରୀଷ୍ମ ଦିନର ଆରାମଦାୟକ ସୂର୍ଯ୍ୟ କିରଣ, ବଗିଚାରେ ପାଚିଲା ଫଳ, ଏହି ସବୁ କିଛି ସେ ଭଗବାନ ଅଛନ୍ତି। ପୁରା ହେଲା ଶୀତ ଦିନର ଥଣ୍ଡା ପବନ, ଗ୍ରୀଷ୍ମ ଦିନର ଆରାମଦାୟକ ସୂର୍ଯ୍ୟ କିରଣ, ଆଉ ତାପରଟା ହେଲା ବଗିଚାରେ ପାଚିଲା ଫଳ, ଏହି ସବୁ କିଛି ଭଗବାନ ହିଁ ବନେଇଛନ୍ତି। सॉरी भूल है এটা পড়লে না তারপরটা the tall trees in the sorry এটা হলো the tall trees in the greenwood, the meadow উপরକୁ ହେଲା the meadows where we play, the rushes by the water we gather every day. ଏର ଅର୍ଥ କଣ ପିଲାମାନେ କହିଲ? କିଏ ଜାଣିଛ? ଜାଣିଲ? ହଉ କହୁଛି, ମୁଁ ଏକା କହୁଛି। ଏର ଅର୍ଥ ହେଲା ବଡ଼ ବଡ଼ ଗଛ ଯୋଉ ଗ୍ରୀନ ଉଡ୍ ମାନେ ହେଲା ଜଙ୍ଗଲ। ଏର ଫୁଲ ତ କଣ ହଉଛି